ଲେସନ୍ସ ଫର୍ you YouTube ଚ୍ୟାନେଲ୍କୁ ତୁମମାନଙ୍କୁ ପୁଣି ଆଉଥରେ ସ୍ୱାଗତ। ତ ଆଜିର ଇଏ ଭିଡ଼ିଓରେ ପୁଣି ଆଉ ଗୋଟେ ଲାଇଫ୍ ଲେସନ୍ ବିଷୟରେ ଆମେ ଏଇଠି ଡିସ୍କସନ୍ କରିବା। ତ ସେ ଲାଇଫ୍ ଲେସନ୍ ହେଉଛି ଟ୍ରୁଥ୍ ଉପରେ ବା ସତ କହିବା ଉପରେ। ଆମେ ନିଜ ଜୀବନରେ ସତ କହିବାର ହ୍ୟାବିଟ୍ କାହିଁକି ରଖିବା ଉଚିତ? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ତାର କହିବାର କଥା ହେଉଛି ଏଇଆ, ତମେ ଦୁନିଆକୁ ଯାହା ଦେବ, ତମେ ଦୁନିଆକୁ ସତ ଦେବ ତ ବଦଳରେ ତୁମକୁ ସତ ହିଁ ମିଳିବ। ତମେ ଦୁନିଆକୁ ମିଛ ଦେବ, ଖରାପ ଦେବ ତ ବଦଳରେ ତୁମକୁ ମିଛ ଆଉ ଖରାପ ହିଁ ମିଳିବ। ଏଇଟା ଡିପେଣ୍ଡ କରୁଛି ଯେ ତମେ ଦୁନିଆକୁ କେମିତି ବ୍ୟବହାର ଦେଖାଉଛ, କେମିତି ଫିଲ୍ କରାଉଛ। ଯେମିତି ଫିଲ୍ କରାଉଛ, ସେଇଟା ମଲ୍ଟିପ୍ଲାଏ ହେଇକି ତୁମ ଜୀବନରେ ଆସିବ। ଭଲ ଦେଉଥିବ ତ ଭଲ ମଲ୍ଟିପ୍ଲାଏ ହେଇକି ଆସିବ, ଖରାପ ଦେଉଥିବ ତ ଖରାପ ମଲ୍ଟିପ୍ଲାଏ ଗୁଣି ହେଇକି ଆସିବ, ଅଧିକା ହେଇକି ଆସିବ। ତ ଆମେ ଯଦି ଭଲ ଚାହୁଁଛନ୍ତି ଅନ୍ୟମାନଙ୍କଠୁ, ତାହେଲେ ଆମେ ଅନ୍ୟମାନଙ୍କୁ ଭଲ ଦେବା ଦରକାର, ସତ ଦେବା ଦରକାର। ଇଏ ହେଉଛି ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହିବାର, ଆମେ ମିଛ କେତେବେଳେ କୁହନ୍ତି? ଯେତେବେଳେ ଆମକୁ ଲାଗେ ଯେ ଆମ ସହିତ ସମ୍ପର୍କରେ ଥିବା ଲୋକ, ଯଦି ଆମେ ସତ କହିଦେବା ତାହେଲେ ସିଏ ଆମଠୁ ଦୂରକୁ ପଳେଇବ। ସତ କଥା ହେଉଛି, ଯିଏ ଦୂରକୁ ଯିବାର ଥିବ, ସିଏ ଯେଉଁ ବାଟେ ହେଲେ, ସେ ତୁମେ ମିଛ କହିଲେ ବି ଆଜି ନହେଲେ ବି କାଲି ସେ ତୁମଠୁ ଦୂରକୁ ପଳେଇବ। ଆଉ ଯିଏ ସତରେ ଆମ ସହିତ ରହିବାର ଥିବ, ଯିଏ ଆମର ଟ୍ରୁ ଫ୍ରେଣ୍ଡ, ସିଏ ଆମକୁ କୌଣସି ବି ପରିସ୍ଥିତିରେ ଛାଡ଼ିକି ଯିବ ନାହିଁ, ଯଦି ଆମେ କେବେ ତାକୁ କୌଣସି କାରଣରୁ ତା'ର କ୍ଷତି କରିକି ତାକୁ ଯଦି ଆମର ସତ କଥାଟା ଆମେ କହିବି ଦେଲୁ, ତାହେଲେ ସିଏ ଜାଣିପାରିବ ଯେ ଆକ୍ଚୁଆଲି ବୁଝିପାରୁଥିବ ସିଏ ଆମର ରିଅଲ୍ ନେଚର୍ କ'ଣ, ଆମର ପ୍ରକୃତ ଗୁଣ କ'ଣ। ତାଠୁ ଭଲ ଆଉ କେହି ବୁଝିପାରିବେନି, ଯଦି ସେ ଆମର ପ୍ରକୃତ ବନ୍ଧୁ ହେଇଥିବ। ଆଉ ସେ ପ୍ରକୃତ ବନ୍ଧୁ ସତ ଯାହା ବି ହଉ, ସିଏ ଆମକୁ କେବେ ଛାଡ଼ିକି ଯିବନି। ତାହେଲେ ଆମେ ମିଛ କହିକି ନିଜ ମୁଣ୍ଡକୁ ଖରାପ କାହିଁକି କରିବା? ସବୁବେଳେ ଚିନ୍ତା କରୁଥିବା ସେ ମିଛ କହିକି ଆମେ କେମିତି ସେଇ ସିଚୁଏସନ୍ରୁ ନିଜକୁ ରକ୍ଷା କରିବା, ନିଜକୁ ସେଭ୍ କରିବା। କିନ୍ତୁ ଏମିତି ନିଜ ମୁଣ୍ଡ ଉପରେ ପ୍ରେସର୍ ବଢ଼ିଯିବ ଆପେ ଆପେ। ତା ଅପେକ୍ଷା ଆମେ ସତ କହିକି ନିଜ ମୁଣ୍ଡରୁ ପ୍ରେସର୍ କାହିଁକି ହାଲକା ନ କରିବା? ସପୋଜ୍ ଆମେ ସତ, ମାନେ ମିଛ କହୁଛନ୍ତି, ତାହେଲେ ନିଜ ମୁଣ୍ଡ ଉପରେ ପ୍ରେସର୍ ବଢ଼ୁଛି। ସେଇ ଜାଗାରେ ଆମେ ଯଦି ସତ କହୁଛନ୍ତି, ତାହେଲେ ସେଇଟା ସେଇ ଲୋକ ଉପରେ ହେଉଛି ଡିପେଣ୍ଡ କରୁଛି ଯେ ନେକ୍ସଟ ଟାଇମ୍ ସିଏ ଆମ ସହିତ ରିଲେସନ୍ ରହିବ କି ନାହିଁ। ନେକ୍ସଟ ଟାଇମ୍ ମାନେ ସେଇ ସିଚୁଏସନ୍ଟାକୁ ସେ କେମିତି ନେଲା, ସିଏ ଭଲ ଆଡ଼ିକି ନେଲା କି ଖରାପ ଆଡ଼ିକି ନେଲା। ଯଦି ସେ ଭଲ ଆଡ଼ିକି ନେଲା, ତାହେଲେ ବହୁତ ଭଲ କଥା। ଯଦି ଖରାପ ଆଡ଼ିକି ନେଲା, ତାହେଲେ ସେଇଟା ତା ଟେନସନ୍। ତାହେଲେ ଆମେ ସତ କହିକି ସେ ଲୋକକୁ ଟେନସନ୍ ଦେଉଛନ୍ତି ନା କି ନିଜେ ଟେନସନ୍ ନେଉଛନ୍ତି? ତ ଆମେ ସେଇଟା ତା ଉପରେ ଡିପେଣ୍ଡ କରୁଛି ଯେ ସିଏ ଆମ ସହିତ ରହିବ କି ନ ରହିବ। ନିଜେ ଆମେ ସବୁବେଳେ ଅନ୍ୟମାନଙ୍କୁ ସତ କହିକି ସତ ହିଁ ଭଲ ହିଁ ଦେବା ଦରକାର।